ଶ୍ରୀରାମ। ପ୍ରିୟ ସାଙ୍ଗମାନେ, ଯେଉଁ ଭଗବାନ ଶ୍ରୀରାମ ପିତାମାତାଙ୍କର ବଚନର ମାନ ରକ୍ଷା କରିବା ପାଇଁ 14 ବର୍ଷ ବନଗମନ କରିଥିଲେ, ଜୀବନ ତମାମ ସାତ୍ତ୍ୱିକ ଜୀବନ ଅତିବାହିତ କରିବା ସହ ଭଗବାଧାରୀ ବେଶରେ ରହିଲା ବାଲା ରାମକୁ ନିଶାଗ୍ରସ୍ତ ବଲିଉଡ ଇଣ୍ଡଷ୍ଟ୍ରିର ଲୋକମାନେ କେଉଁଭଳି ରୂପରେ ପ୍ରେଜେଣ୍ଟେସନ୍ କରିଛନ୍ତି, ଦେଖିଦିଅନ୍ତୁ ଭଲ ଭାବରେ। ଯେଉଁ କୃତି ସନନ ଜୀବନ ତମାମ ୱେଷ୍ଟର୍ଣ୍ଣ କଲଚରରେ ରହିଲା ବାଲା ଲୋକଙ୍କୁ ଯଦି ତାଙ୍କୁ ଇଣ୍ଡିଆନ୍ କଲଚରରେ ସତୀ ସୀତାଙ୍କର କ୍ୟାରେକ୍ଟର ଦିଆଯିବ ଲିଭାଇବାକୁ, ସେ କେମିତି ବେଷ୍ଟ ପରଫର୍ମାନ୍ସ କରିପାରିବ? ଦେଖିଦିଅନ୍ତୁ ଭଲ ଭାବରେ, ରାମାନନ୍ଦ କୃତ ରାମ କ୍ୟାରେକ୍ଟରରେ ଲିଭେଇଥିବା ସୀତା ଏବଂ ଆଦିପୁରୁଷ ମୁଭିରେ କ୍ୟାରେକ୍ଟରରେ ଲିଭେଇଥିବା ସୀତା ମଧ୍ୟରେ ପାର୍ଥକ୍ୟ ଦେଖିଦିଅନ୍ତୁ। ରାମାନନ୍ଦ କୃତ କ୍ୟାରେକ୍ଟରରେ ଲିଭେଇଥିବା ସୀତା ଇଣ୍ଡିଆନ୍ କଲଚର ବେସେଡ଼ରେ ହେଇଥିବା ସୀତା, ଆଦିପୁରୁଷ ମୁଭିରେ ହୋଇଥିବା ସୀତା ୱେଷ୍ଟର୍ଣ୍ଣ କଲଚର ବେସେଡ଼ରେ ହୋଇଥିବା ସୀତା। ସଙ୍କଟମୋଚନ ମହାବଲୀ ହନୁମାନ, ଯାହାଙ୍କର ଗୁଣ କାର୍ଯ୍ୟ ପାଇଁ ସେ ଭକ୍ତରୁ ଭଗବାନ ପାଲଟି ଯାଇଥିଲେ ଏବଂ ଆଜି ବି ସେ ସମସ୍ତଙ୍କର ମନ ମଧ୍ୟରେ ଆଦର୍ଶ ପାଲଟି ରହିଛନ୍ତି। ଭଲ ଭାବରେ ଦେଖିଦିଅନ୍ତୁ, ରାମାନନ୍ଦ କୃତ ସିରିଏଲରେ ହୋଇଥିବା ହନୁମାନ ଏବଂ ଆଦିପୁରୁଷ ମୁଭିରେ ହୋଇଥିବା ହନୁମାନ ମଧ୍ୟରେ ପାର୍ଥକ୍ୟ କ'ଣ, ଭଲ ଭାବରେ ହିଁ ଦେଖିଦିଅନ୍ତୁ ଏବଂ ଜାଣିପାରିବେ ଏଥିରେ ମେରିଟ୍ କେତେ ରହିଛି, ଡିମେରିଟ୍ ବି କେତେ ରହିଛି। ଏଥିରେ ଆଧୁନିକ ଯୁବପିଢ଼ିକୁ କିଛିଟା ପ୍ରଭାବିତ କରିବ ନା ଦୁଷ୍ପ୍ରେରଣା ହିଁ ମିଳିବ, ଭଲ ଭାବରେ ଦେଖିଦିଅନ୍ତୁ। ସଙ୍କଟମୋଚନ ମହାବଲୀ ହନୁମାନ, ଯିଏକି ସମସ୍ତ ବେଦ, ଶାସ୍ତ୍ର ଏବଂ ଜ୍ଞାନରେ ପରିପୂର୍ଣ୍ଣ ଥିଲେ ଏବଂ ତାଙ୍କର ଗୋଟେ ମହାନ ଡାଇଲଗ ଆଦିପୁରୁଷ ଫିଲ୍ମରେ ରଖାଯାଇଛି। ଡାଇଲଗଟି ହେଲା, "कपड़ा तेरे बाप की, तेल तेरा बाप की, चलेगा भी तेरा बाप की।" ଏଭଳି ଫୁଟପାଥ ଶବ୍ଦ କେବଳ କେବଳ ରୋଡ଼ ସାଇଡ଼ରେ ଥିବା ଲୋକ କହିପାରନ୍ତି, କିନ୍ତୁ ସମସ୍ତ ବେଦ, ଶାସ୍ତ୍ର, ଜ୍ଞାନରେ ପରିପୂର୍ଣ୍ଣ ଥିବା ଲୋକ ଏଭଳି କଥା କହିପାରିବ ନାହିଁ। ଆଉ ରାବଣ, ଯିଏକି ଜଣେ ମହାନ ଶିବ ଭକ୍ତ ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜି ଏବଂ ଲକ୍ଜରିୟସ୍ ଲାଇଫଷ୍ଟାଇଲରେ ରହିଲା ବାଲା ଲୋକ, ଭଲ ଭାବରେ ଦେଖିଦିଅନ୍ତୁ, ଆଦିପୁରୁଷ ମୁଭିରେ ସ୍ୱର୍ଣ୍ଣର ଲଙ୍କାରେ ରହିଲା ବାଲା ରାବଣକୁ କୋଇଲା ଏକ କଳା ଘରେ ରହିଲା ବାଲା ଗେଟଅପ୍ରେ ରଖି ଦିଆଯାଇଛି। ଭଲ ଭାବରେ ହିଁ ଦେଖିଦିଅନ୍ତୁ। ଆଉ ରହିଲା ପୁଷ୍ପକ ବିମାନର ମହିମା। ପୁଷ୍ପକ ବିମାନର ତ ମୂଳଠୁ ଆଦୌ ବି ଆଦିପୁରୁଷ ଫିଲ୍ମରେ ହିଁ ଏତେଟା ହିଁ ନାହିଁ। କିନ୍ତୁ ପୁଷ୍ପକ ବିମାନ ଏତେ ବଡ଼ ଟେକ୍ନୋଲୋଜି, ଯେଉଁଟା ତ୍ରେତୟା ଯୁଗରେ ରାବଣ ପାଖରେ ରହିଥିଲା, ଯେଉଁଟା ବ୍ରହ୍ମାଣ୍ଡର ସମସ୍ତ ଗ୍ରହ ନକ୍ଷତ୍ରରେ କୁ ଯାଇ ସେଠାକାରେ ରହିଥିବା ଦେବତାମାନଙ୍କୁ ପରାସ୍ତ କରି ତା ନିଜ ଇଚ୍ଛା ଅନୁସାରେ ହିଁ ସମସ୍ତ ଗ୍ରହ ନକ୍ଷତ୍ରକୁ ତା ଇଚ୍ଛା ଅନୁସାରେ ହିଁ ଚଲେଇଥାଏ। କିନ୍ତୁ ସେଭଳି ବିମାନର ଉଲ୍ଲେଖ ବି ଆଦିପୁରୁଷ ମୁଭିରେ ହିଁ ନାହିଁ। ତେବେ ଭଲ ଭାବରେ ଚିନ୍ତା କରନ୍ତୁ, ଇଏ ଇଣ୍ଡିଆନ୍ କଲଚର ବେସେଡ଼ରେ ହୋଇଥିବା ଆଦିପୁରୁଷ ମୁଭି ରାମାୟଣ ନା ୱେଷ୍ଟର୍ଣ୍ଣ କଲଚର ବେସେଡ଼ରେ ହୋଇଥିବା ରାମାୟଣ? ଏଥିରେ କିଛି ବି ଆଦୌ ଆମ ବର୍ତ୍ତମାନର ନୂଆ ଯୁବପିଢ଼ିକୁ ହିଁ ଶିଖିବାର ହିଁ ନାହିଁ। ମୋ ମତରେ ଆଦୌ ବି ଆଦିପୁରୁଷ ଫିଲ୍ମ ଦେଖିବାକୁ ଯାଆନ୍ତୁ ନାହିଁ।